ହ୍ୟାଲୋ ପିଲାମାନେ, ଇନଫାନାଇଟ୍ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମର ଆସନ୍ତା 24 ତାରିଖରେ ହେବାକୁ ଯାଉଛି ଇଂଲିଶ ପରୀକ୍ଷା। +2 ସାଇନ୍ସ ପିଲାମାନଙ୍କ ପାଇଁ ଇଂଲିଶ ପରୀକ୍ଷା ଗୋଟେ ଇମ୍ପୋର୍ଟାଣ୍ଟ ପରୀକ୍ଷା। କାହିଁକି ଏଇ ଇଂଲିଶ ପରୀକ୍ଷାରେ ପିଲାମାନଙ୍କର ମାର୍କ ଟିକେ କମିଯାଏ। ତେଣୁକରି ଆମେ କିଭଳି ଭାବରେ ପ୍ରିପାରେସନ କରିବା, ଯାହାଫଳରେ ଇଂଲିଶରେ ମଧ୍ୟ ଆମେ କମ୍ପ୍ଲିଟ ମାର୍କ ରଖିପାରିବା ଏବଂ ଭଲ ମାର୍କ ରଖିପାରିବା। ଦେଖିବା, କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ନଜର ପକେଇବା। ପ୍ରଥମ ପ୍ଲେ ଚାପ୍ଟର ହେଉଛି ତମର The Magic of Team Work। ପ୍ରଥମ ପ୍ରଶ୍ନ: What is the joke about the Indian and Japanese workers at Maruti Suzuki Company? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦୁଇ ନମ୍ବର ପ୍ରଶ୍ନ: What does the author mean by hidden agenda? How does it affect the team work? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନଟିକୁ ଜମାରୁ ଛାଡ଼ିବ ନାହିଁ। ତାପରେ ତିନି ନମ୍ବରରେ ଅଛି: How did the author handle inefficient employees in Door and what was their reactions? ଚାରି ନମ୍ବର ପ୍ରଶ୍ନ: How did the author learn about Indian attitude to criticism? ପାଞ୍ଚ ନମ୍ବର ପ୍ରଶ୍ନ ପିଲାମାନେ: Why is it difficult to build teams in India? ଛଅ ନମ୍ବର ପ୍ରଶ୍ନ ପିଲାମାନେ: What does a good work ethic imply? ସାତ ନମ୍ବର ପ୍ରଶ୍ନ: How does the hierarchy come into the way of doing a task together in India? ଆଉ ଆଠ ନମ୍ବର ପ୍ରଶ୍ନ ପିଲାମାନେ, important, very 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 important: What is the crab mentality? How does it affect the team work? ୟା ବିଷୟରେ ପିଲାମାନେ ଟିକିଏ କହିଦେବି। କ୍ରାବ ମେଣ୍ଟାଲିଟି କହିଲେ କଣ? ତମେ ଦେଖିବ, ଗୋଟେ ବାଲ୍ଟି ଭିତରେ ଯେତେବେଳେ ତୁମେ ମାନେ ବହୁତ ସାରା କଙ୍କଡାକୁ ଛାଡିଦବ, ଗୋଟିଏ ବି କଙ୍କଡା ସେ ବାଲ୍ଟି ଭିତରୁ ବାହାରି ପାରିବେ ନାହିଁ। ୟାକୁ ହିଁ କୁହନ୍ତି କ୍ରାବ ମେଣ୍ଟାଲିଟି। ତାର ଅର୍ଥ ହଉଛି ପିଲେ କଣ? ଜଣେ ଜଣକୁ ସହଯୋଗ କରିବା ବଦଳରେ ଜଣେ ଜଣଙ୍କର ଗୋଡ ଘିଞ୍ଚନ୍ତି, ଯାହା ଫଳରେ କେହି ବି ସେହି ଜାଗାରୁ ବାହାରି ପାରନ୍ତି ନାହିଁ। ଏଇ ଚାପ୍ଟର ନାଁ ହଉଛି ପିଲାମାନେ The Magic of Team Work। ତାମାନେ ଆମେ ସମସ୍ତେ ଯଦି ମିଶିକି କାମ କରିବା, ତାହେଲେ ସଫଳତା ଆମେ ମାନେ ନିଶ୍ଚିତ ଭାବରେ ପିଲାମାନେ ପାଇବା। ବୁଝି ହଉଛି? ନେକ୍ସଟ ଆମର ଚାପ୍ଟର ହଉଛି ଆନ୍ ଏକ୍ସାମିନେସନ। ଏଇଟା ଆନ୍ ଏକ୍ସାମିନେସନ ବା ତମର ଓନ୍ ଏକ୍ସାମିନେସନ ହିସାବରେ ତମର ଚାପ୍ଟରଟି ଅଛି। ପ୍ରଥମ ପ୍ରଶ୍ନ ପିଲାମାନେ: Why does the writer consider the examination a great trial to him? ଦୁଇ ନମ୍ବର ପ୍ରଶ୍ନ ପିଲାମାନେ: Which subjects did the writer like the most? Which subject did the examiners favour? ତିନି ନମ୍ବର ପ୍ରଶ୍ନ: I gazed for 2 whole hours at the sad spectacle. What was the sad spectacle for the writer? ରାଇଟରଙ୍କ ପାଇଁ ସ୍ୟାଡ୍ ସ୍ପେକ୍ଟାକଲ କହିଲେ କଣ ଥିଲା? ଚାରି ନମ୍ବର ପ୍ରଶ୍ନ: How did the boys enjoy their times at the swimming bath? ପାଞ୍ଚ ନମ୍ବର ପ୍ରଶ୍ନ: What fun did the writer play with the boys standing in the meditative posture? What was the reaction of the boy? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ ଏଇଠି। ଆଉ ତାପରେ ପ୍ରଶ୍ନଟି ପିଲାମାନେ ଦେଖିଦିଅ: Who were taught Latin and Greek and who learned English? ସାତ ନମ୍ବର ପ୍ରଶ୍ନ: What was Mr. Somervell's duty as a teacher? What was his method of teaching English grammar? Most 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 important ପିଲାମାନେ, ଏଇ ପ୍ରଶ୍ନଟା ନିଶ୍ଚିତ ଭାବରେ ଏକ୍ସାମରେ ଆସିବ। ଆଉ ଆଠ ନମ୍ବର ପ୍ରଶ୍ନ, ଏଇଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇ ପ୍ରଶ୍ନଟିକୁ ଜମାରୁ ଛାଡ଼ିବ ନାହିଁ। How did the writer prepare himself for the preliminary examination for the army? କିମ୍ବା ଏମିତି ପଚାରିପାରେ, why does the writer call him Success? ପିଲାମାନେ, next chapter, television। Why is television called an idiotic thing? Television ବା ଟିଭି ଯୋଉ ଦେଖୁଛନ୍ତି ପିଲାମାନେ, ତାକୁ ଆମେ କାହିଁକି ଗୋଟେ ଇଡିଅଟ ଥିଙ୍ଗ ବୋଲି ବା ଇଡିଅଟିକ ଥିଙ୍ଗ ବୋଲି କୁହନ୍ତି? How do children spend their times with the television? What do we see in every house nowadays? ବର୍ତ୍ତମାନ ସମୟରେ ଆମେ ପ୍ରତ୍ୟେକ ଘରେ କଣ ଦେଖିବାକୁ ପାଆନ୍ତି? Why do parents allow their children to watch TV? କାହିଁକି ପିତାମାତା ମାନେ ପିଲାକୁ ଟିଭି ଦେଖିବା ପାଇଁ ଦିଅନ୍ତି ବା ପିଲାମାନଙ୍କୁ ଟିଭି ଦେଖିବା ପାଇଁ ଆଲାଉ କାହିଁକି କରନ୍ତି? How do children act while watching TV? TV ଦେଖିଲା ବେଳେ ସେମାନେ କିଭଳି ପ୍ରକାରର ବିହେଭିୟର କରନ୍ତି ବା ବ୍ୟବହାର ଦେଖାନ୍ତି? ଛଅ ନମ୍ବର ପ୍ରଶ୍ନ ପିଲାମାନେ: What are the undesirable consequences of TV watching by children? ପିଲାମାନେ, ଟିଭି ଦେଖିଲା ଫଳରେ କଣ କଣ ସବୁ ଘଟଣା ଘଟେ? ସାତ ନମ୍ବର ପ୍ରଶ୍ନ ପିଲାମାନେ: What does the poet say about what is shown on the TV? ଟିଭି ବିଷୟରେ, ଟିଭିରେ ଯାହା ଦେଖାଯାଉଛି ତା ବିଷୟରେ ପଏଟ କ'ଣ କହୁଛନ୍ତି। ଏଇ ଚାପ୍ଟରଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ପାଞ୍ଚ ଛଅଟି ପ୍ରଶ୍ନ କେବଳ ପଢିକି ଯାଅ, ଏକ୍ଜାମରେ ନିଶ୍ଚିତ ଭାବରେ ଆସିବ। ତାପରେ ପିଲେ ଚାପ୍ଟର ହଉଛି The Portrait of a Lady। ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, How does the author portray his grandmother? ନିଜର ଗ୍ରାଣ୍ଡ ମଦର ବା ଜେଜେମାଙ୍କୁ ସେ କିଭଳି ଭାବରେ ଛବି ଅଙ୍କନ କରିଛନ୍ତି ବା କିଭଳି ଭାବରେ ତାଙ୍କୁ ଚିତ୍ରଣ କରିଛନ୍ତି ଏଇ ଚାପ୍ଟରରେ, ବା ଏଇ ବିଷୟରେ ସେ କିଭଳି ଭାବରେ ତାଙ୍କର ଜେଜେମାଙ୍କର ଛବିଟିକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି? The grandmother had a divine duty। ତାଙ୍କର ଏକ ଡିଭାଇନ୍ ଡ୍ୟୁଟି ଥିଲା। How does the author bring this out? ତିନି ନମ୍ବର ପ୍ରଶ୍ନ ପିଲାମାନେ, What lesson did the writer learn from the village priest? ଚାରି ନମ୍ବର ପ୍ରଶ୍ନ, Why did not the grandmother accompany the writer to school in the city? Why was she disturbed about the music lessons at the English school? English ସ୍କୁଲରେ ଯୋଉ ମ୍ୟୁଜିକ ଲେସନ୍ସ ଦିଆଯାଉଥିଲା, ସେଥିରେ କାହିଁକି ସେ ବିଚଳିତ ହୋଇ ପଡୁଥିଲେ? ଛଅ ନମ୍ବର ପ୍ରଶ୍ନ ପିଲାମାନେ ଦେଖ, What were the three ways in which the grandmother spent her days when the author went to the university? ଯେତେବେଳେ ଅଥର ୟୁନିଭର୍ସିଟିକୁ ପଳେଇଲେ, ତାଙ୍କ ଗ୍ରାଣ୍ଡ ମଦର କେମିତି ତାଙ୍କର ଦିନ ଗୁଡାକୁ କାଟି ଚାଲିଥିଲେ? ସାତ ନମ୍ବର ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, How did the grandmother see the author off at the railway station? ଆଉ ଆଠ ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, ବହୁତ important, How did the sparrow react when the author's grandmother died? ଯେତେବେଳେ ଲେଖକଙ୍କର ଜେଜେମାଙ୍କର ମୃତ୍ୟୁ ଘଟିଲା, ଯେତେବେଳେ ତାଙ୍କର ମୃତ୍ୟୁ ଘଟି ଯାଇଛି, ସେ ସମୟରେ ଯୋଉ ଘରଚଟିଆ ଥିଲେ ତାଙ୍କ ଘରେ, ସେମାନେ ସବୁ କିଭଳି ଭାବରେ ବିହେଭିୟର କରୁଥିଲେ ବା କୋଉ ଭଳି ଭାବରେ ରିଆକ୍ଟ କରିଥିଲେ? ନଅ ନମ୍ବର ପିଲାମାନେ, ଏଇଟା ହଉଛି ସବୁଠାରୁ important. Next morning the sweeper swept the bread crumbs into the dustbin. What does this line imply? ଏହି ଲାଇନଟି ପିଲାମାନେ କଣ ସୂଚଉଛି? ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଦ ପୋର୍ଟ୍ରେଟ୍ ଅଫ ଏ ଲେଡିର ମାତ୍ର ନଅଟି ପ୍ରଶ୍ନ ପଢିଦିଅ ପିଲାମାନେ, ନିଶ୍ଚିତ ଭାବରେ ଏକ୍ଜାମରେ ଆସିବ। ଦେଖ ବାବୁ, ତମେ ଯଦି ନ ପାରିବ, ଏକ୍ଜାମରେ କେହି ପାରିବେ ନାହିଁ। ଏତିକି ଭରସା ନିଜ ଉପରେ ରଖ, ନିଶ୍ଚିତ ଭାବରେ ତମେ ପରୀକ୍ଷାରେ ସଫଳତା ପାଇବ। ଆଗାମୀ ଚାପ୍ଟର ପିଲାମାନେ, The Ballad of Father Gilligan। ପ୍ରଥମ ପ୍ରଶ୍ନ, Why was Peter Gilgan weary night and day? ଦ୍ୱିତୀୟ ପ୍ରଶ୍ନ ପିଲାମାନେ, What does the line "My body spoke, not I" mean? ୟାର ଅର୍ଥ କଣ ପିଲାମାନେ? ତିନି ନମ୍ବର ପ୍ରଶ୍ନ, What was the night like? ଚାରି ନମ୍ବର ପ୍ରଶ୍ନ, What was Peter Gilligan's reaction when he woke from his deep sleep? ଯେତେବେଳେ ତାଙ୍କର ଗୋଟେ ଗଭୀର ନିଦ୍ରାରୁ ସେ ଉଠି ପଡ଼ିଲେ, ତାଙ୍କର ସେ ସମୟରେ ରିଆକ୍ସନ କଣ ଥିଲା? ପାଞ୍ଚ ନମ୍ବର ପ୍ରଶ୍ନ ପିଲାମାନେ, What made Peter Gilligan kneel and pray? ସେ ତାଙ୍କୁ କଣ ବାଧ୍ୟ କରିଥିଲା ନିଲ୍ ହେବା ପାଇଁ ବା ପ୍ରେ କରିବା ପାଇଁ, କଣ ବାଧ୍ୟ କରିଥିଲା ତାଙ୍କୁ? ଛଅ ନମ୍ବର ପ୍ରଶ୍ନ ପିଲାମାନେ, Why did the sick man's wife say, "Father, you come again"? ଏଇ କଥାଟି କାହିଁକି କହିଥିଲା ସେ ଯୋଉ ସିକ୍ ମ୍ୟାନଙ୍କର ୱାଇଫ ଥିଲେ, ସେଇ ଘଟଣାଟିକୁ କାହିଁକି ପିଲାମାନେ କହିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏବଂ ତମର ଲାଷ୍ଟ ଚାପ୍ଟର ହିସାବରେ ନେଇଛି ପିଲାମାନେ, A Psalm of Life। What does the poet mean by "Life is real and life is earnest"? ୟାର ଅର୍ଥ ପିଲାମାନେ କଣ? ଏଇ ପ୍ରଶ୍ନଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଏକ ନମ୍ବର ପ୍ରଶ୍ନଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ପଢି ଦେଇକି ଯାଇଥିବ। ଦୁଇ ନମ୍ବର ପ୍ରଶ୍ନ, What is the meaning of the expression "Dust thou art, to dust thou returnest"? ୟାର ଅର୍ଥ ପିଲାମାନେ କଣ? କିମ୍ବା ପ୍ରଶ୍ନଟାକୁ ଏମିତି ପଚାରିପାରେ, What does the poet say about the soul? Sole ବା ଆତ୍ମା ବିଷୟରେ ପୋଏଟ ଆମର କଣ କହିଛନ୍ତି? ତିନି ନମ୍ବର ପ୍ରଶ୍ନ ପିଲାମାନେ, What does the poet tell us about life? ଜୀବନ ବିଷୟରେ କବି ଏଠାରେ କଣ କହିଛନ୍ତି? ତାପରେ ପିଲାମାନେ ଚାରି ନମ୍ବର ପ୍ରଶ୍ନ, Why does the poet prefer the present to past and future? ପାଞ୍ଚ ନମ୍ବର ପ୍ରଶ୍ନ ପିଲାମାନେ, How do the example of great men help a person in distress? କେତେବେଳେ, ଯେତେବେଳେ ଗୋଟିଏ ଆମେ ଆଦର୍ଶ ମଣିଷର ତାଙ୍କର ଚରିତ୍ରକୁ ପଢୁ ବା ଚରିତ୍ରକୁ ଯେତେବେଳେ ଆମେ ପଠନ କରୁ, ସେତେବେଳେ ଗୋଟିଏ ପର୍ସନ ଯିଏକି ଭାଙ୍ଗି ପଡିଥାଏ, ଦୁଃଖହରା ହେଇ ପଡିଥାଏ, ସେତେବେଳେ ତାକୁ କେମିତି ଭାବରେ ସାହାଯ୍ୟ କରେ? ଏ ପ୍ରଶ୍ନଟି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଛଅ ନମ୍ବର ପ୍ରଶ୍ନ, What do the lives of great men remind us? ପିଲେ, ମହତ ମଣିଷ ମାନଙ୍କର ଜୀବନ ଶୈଳୀ ଆମକୁ କଣ ମନେ ପକାଇ ଦିଏ? ପିଲାମାନେ, ଏତିକି ଥିଲା ଆଜି ପାଇଁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକୁ ବହୁତ ଭଲ ଭାବରେ ପ୍ରାକ୍ଟିସ କର, ଏକ୍ଜାମରେ ନିଶ୍ଚିତ ଭାବରେ ତମେ ଭଲ ମାର୍କ ରଖିବ। Thank you for watching this video.